प्रकारे जे विधुर मधुर लीला होइब विस्तार प्रभु पचारले बोइले प्रबर बर दियो काही पाई काही कि इति गुडा को बर दउछ जा पड़ले प्रभु बुझैले जे आमर जो जो रूप आपण कर आमे देखिथिलु ताटु आहुरी आहुरी अधिक रूप देखिबा पाई बेसी बेसी दउछु तांकु बर जा पड़ले गुडा बड़ विघ्न आसीगले ताको आहुरी बड़ रूप धरिक प्रभु आसीब सेठी से कहिले सूर्यवंशी विष्णुंकर विष्णुंकर प्रभुंकर मधुर लीला ए पर्यंत विस्तार से अनुसार ही चलछे प्रभुंकर नवनव रूप होछ किंतु एठारे मध्य उपेन्द्र भंज बन्ही कुंडरु आरंभ करी धीरे धीरे से मधुर लीला को विस्तार करुछन्ते बाळ किशोर भाव बाळ हला छोटिया ताटो आउट के बड़ हो गला ताकंद किशोर त किशोर किए ना किशोर हला छोट घोड़ा को किशोर कहा शब्द रे त घोड़ा जो आसीगला सांगे सांगे भंजंक मन को आसीगला एवं जनमान को आसला किशोर लीला तेणु किशोर लीला माने हय हय घोड़ा तेणु से मन पड़गला ए प्रभु हयग्रीव होते हयग्रीव अश्वमुख होकरी हयग्रीव बोली गोटे राक्षस को से मारी राक्षस एत उत्पात करथिला हयग्रीव ताकू मारिबा कई सक्षम हेलेनी सी नहीं गोटे बर जे हयग्रीव जी होता मु सारी हाथ में मरी जहार अश्व भली मुख होइतिबो मुता हाथ में मरी विष्णु अभिशाप पाई केते तो जीवन अभिशाप तुलना नहीं समस्ते गला राम को गाली देला तारा राम को सठी तांकु देला राधा गाली देला कृष्ण को गांधारी गाली देले कृष्ण को ये अभिशाप देहर मणि तेणु गोटे अभिशाप पाई एमती कर विष्णु एमती बस धनु सठी थुआ धनु को पोक माने काटिकिरी एमती कर दल जैसे धनु चटकिना आसिक विष्णु का मुंड को काटिक चली गला अरे विष्णु का मुंड कटि गला तेणु से करिकिरी तांकु जेमती गणेशंकर लागिला हाथी सुंड पुराण सब कथा रही देहरे कहना पुराण नहले रस केमती सृष्टि हबो प्रभु को आमे उपभोग करिया केमती तेणु प्रभु को रस उपभोग करिया पई सब कहानी माने सृष्टि हला तेणु हयग्रीव तेणु प्रभु हयग्रीव अवतार होते दश अवतार भितर ना ये किंतु हयग्रीव तेणु से जो हयग्रीव अवतार टा मन को आसला अरे किशोर किशोर हो गला बेले कौलिया शिशु अश्व तेणु अश्व नाम पाक आसला इत्यादि इत्यादि विनयी दास प्रकार शारदा जार मा शारदा जार दास बर्तमान पाठ पढ़ा हब
ତାପରେ ତ ବ୍ରତ କଥା କୁହା ହେଇଥିଲା, ବ୍ରତ ତ ହେଲେ ଉଚ୍ଚ ଶିକ୍ଷା କରିବେ, କ'ଣ ଶିକ୍ଷା କରିବେ? ଯାହାର ଶାରଦା ଯାହାର ଦାସୀ, ସରସ୍ୱତୀ ଯାହାର ଦାସୀ, ତାର କ'ଣ ପାଠ? ସେ ପାଠ ଅଟୋମେଟିକ ଆପେ ଆପେ ହେଇଯିବ। ଶାରଦା କେମିତି ଦାସ? ଶାରଦା ଯାହାର ଦାସ, ବିଷ୍ଣୁ ଆସିବେ, ରାବଣ କୁମ୍ଭକର୍ଣ୍ଣ ସୃଷ୍ଟି ହେଲା, ରାବଣ କହିଲା ମୁଁ ଛତିଶ ଗଣ୍ଡା ଯୁଗ ବଞ୍ଚିବି। ଆରେ ଛତିଶ ଗଣ୍ଡା ଯୁଗ ବଞ୍ଚିବ, ଇଏ ଫେରେ ୟାର ବିଲୟ ହବ ନା ନାହିଁ? ତା ମୁହଁରେ ସବୁ ସରସ୍ୱତୀଙ୍କୁ ପଠାହେଲା, ତା ମୁହଁରେ ମୁଣ୍ଡରେ ବସ, ସେ କ'ଣ ଗୋଟେ ବିଭ୍ରାଟ ସୃଷ୍ଟି କରୁ। ତେଣୁ ଏମିତି କଥା ଠିକ କଲା, କହିଲା ଆଉ ମୋର କିଛି ଦରକାର ନାହିଁ, ମୁଁ ସେଇଥିରେ ମରିବି। ତେଣୁ ସିଏ ତାର ଆସିଗଲା। କୁମ୍ଭକର୍ଣ୍ଣ ଯେଉଁ ଆସିଲା, ସିଏ ଶାରଦା ଆସୁ ଆସୁ ଯାହା ଯାହା ବର ମାଗିଥାନ୍ତ ରାବଣ ତାକୁ ଭୁଲିଗଲା, ଖାଲି କହିଲା ମୁଁ ଛପନ ଗଣ୍ଡା ବଞ୍ଚିବି, ଆଉ ଚାରିଆଡ଼େ ଯାହାକୁ ଧରିବି ତାକୁ ବିଜୟ କରିବି, ଏସବୁ ନାନା କଥା ମାଗିଗଲା। କୁମ୍ଭକର୍ଣ୍ଣ ମୁଣ୍ଡରେ ଶାରଦା ପଶିଗଲେ ବେଳେ ଯେ ଶାରଦାଙ୍କୁ ସେ କହିଲା, ଏ ମୁଁ ବର୍ଷେ କାଳ ଟିକେ ଶୋଇବି। ହଁ ଶୋଇବୁ, କିନ୍ତୁ ଗୋଟିଏ ସର୍ତ୍ତ, ବର୍ଷକ ପୂର୍ବରୁ ତୋ ନିଦ ଭାଙ୍ଗିଲେ ମରିବି। ତେଣୁ ସେ ଶାରଦା ୟାଙ୍କୁ ଏଭଳି କଲେ କାହିଁକି ନା, ସେ ବିଷ୍ଣୁଙ୍କ ଇଚ୍ଛାର ଦାସ, ବିଷ୍ଣୁ ଚାହୁଁଛନ୍ତି ୟାଙ୍କୁ ଯା, ଏମିତି ୟାଙ୍କ ମନ କହିକି ୟାଙ୍କୁ ବିଭ୍ରମ ସୃଷ୍ଟି କରିଦେ, ତାପରେ ଏମାନେ ମୋ ହାତରେ ମରିବେ। ଯେମିତିଆ ମଧୁ କୈଟଭ ରୂପରେ ଯେତେବେଳେ ବିଷ୍ଣୁଙ୍କ ସାଙ୍ଗରେ ହଜାର ବର୍ଷ ଯୁଦ୍ଧ ହେଲା, ଚଣ୍ଡୀରେ ଲେଖା ହେଇଛି, ହଜାର ବର୍ଷ ଯୁଦ୍ଧରେ ମଧୁ କୈଟଭ ଏକଦମ ଖୁସି ହେଇଗଲେ, କହିଲେ ବିଷ୍ଣୁ ତୁ ବର ମାଗ, ଆମେ ତୋ ଉପରେ ଖୁସି ହେଇଯାଇଛୁ। ତେଣୁ ଶାରଦା ତାଙ୍କୁ ଏମିତି ତାଙ୍କୁ ବିଭ୍ରମ କଲେ, ବଟ୍ ବିଷ୍ଣୁ କହିଲେ ମୁଁ ଏଇ ବର ମାଗୁଛି ଯେ ମୋ ହାତରେ ତୁମମାନେ ମର, ଆଏ ତଥା ଆସ୍ତୁ କରିକି ଦେଇଦେଲେ। କିନ୍ତୁ ଗୋଟେ ଚମ୍ପେଲାରେ ଇଏ କ'ଣ ବର ଦେଲା? କହିଲେ ଆମେ ଏମିତି ଜାଗାରେ ମରିବୁ ଯେ ଜଳରେ ମରିବୁ ନାହିଁ, ଆକାଶରେ ମରିବୁ ନାହିଁ, ସ୍ଥଳରେ ମରିବୁ ନାହିଁ, ମାରିବୁ। ବିଷ୍ଣୁ କହିଲେ ତଥାସ୍ତୁ, କହି ନିଜେ ସେ ଜଳରେ ବସିଗଲେ, ତାଙ୍କ ଦୁଇ କୋଳରେ ଦୁଇ ଭାଇଙ୍କ ମୁଣ୍ଡ ଥୋଇଲେ, ଚର୍ ଚର୍ କାଟିଦେଲେ, ଜଳ ନୁହେଁ, ସ୍ଥଳ ନୁହେଁ, ଆକାଶ ନୁହେଁ। ତେଣୁ ଶାରଦା ସମସ୍ତଙ୍କୁ ମୋହ କରନ୍ତି, ସେଇ ଶାରଦା ବିଷ୍ଣୁଙ୍କର ଇଚ୍ଛା ଯିଏ ପୂରଣ କରନ୍ତି, ସିଏ ତାଙ୍କ ଦାସ। ତେଣୁ ଶାରଦା ଦାସ ଯାହାର, ଏଭଳିଆ ଉପମା ଦେବାର ବି ବିଧାନ ଶାରଦା ତ। ତେଣୁ ସେ କ'ଣ ପାଠ ପଢ଼ିବ? ତେଣୁ ପାଠ ବିଷୟରେ ଉପରେ ନ ଯାଏ ପ୍ରଶ୍ନ ଉଠାଇଲେ ୟାର ପାଠ ଦରକାର। ପାର୍ଶ୍ୱର ନୋହି କୃପଣ ଧନର ଭାବ, ପିତା ମାତା ବାଙ୍କ ମାନସ ଜଗ। କୃପଣର ଧନ ପ୍ରତି ଯେଭଳି ମୋହ ଥାଏ, ତେଣୁ ତାଙ୍କୁ ଆଉ ଆଖି ପାଖରୁ ବାପ ମା ମାନେ ଛାଡ଼ୁନଥିଲେ। ବଡ଼ କିଏ ନଗର ଜନଙ୍କ ଏ ଭାବ, ବଖାଣି ବୋଇଲେ ଏକା ସେହି ପ୍ରସ୍ତାବ। ତେଣୁ ଏତେ ବଡ଼ ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟାରେ, ଇଏ ଆମର ସୌଭାଗ୍ୟ। ଏଇଭଳି ଭାବରେ ଭାବି ପିତା ମାତାଙ୍କର ଉଲ୍ଲାସ, ପ୍ରଜାମାନଙ୍କର ଉଲ୍ଲାସ, ପ୍ରଭୁଙ୍କର ଏଠି ହୋଇଛି ବିକାଶ, ଏଇ କଥା ଆମେ ଏଇ ପଦରେ କହିଲେ ପରବର୍ତ୍ତୀ ପଦକୁ ଯିବା। ବର୍ଦ୍ଧିତ ସେ ବାଣିଜ୍ୟ ଧନ ଛାନ୍ଦ ବୟାନବେ ପଦେ ବୟାନୋଇ ପଦେ ସମାପ୍ତ ହେଉଛି। ପ ଆଦ୍ୟନବରେ ଆଗରୁ ଆମେ କହିଛେ ସବୁଗୁଡ଼ା ବରେ କରୁଛନ୍ତି। କ'ଣ ଏଠି ବର୍ଣ୍ଣନା ହେଲା? ବାତ୍ସଲ୍ୟର ସବର୍ଣ୍ଣନେ
ରାମ ଭଦ୍ର ବାତ୍ସଲ୍ୟ ସବର୍ଣ୍ଣନେ ରାମ ଭଦ୍ର ରାମାୟ ରାମଚନ୍ଦ୍ରାୟ ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ନମ। ତେଣୁ ରାମଚନ୍ଦ୍ର ଏଇ ୟାରି ଭିତରେ ରହିଛି ରାମ ତାରକ ମନ୍ତ୍ର। ଦୁଇ ପ୍ରକାର ରାମ ତାରକ ମନ୍ତ୍ର ଅଛି, ଓଂ ରାମାୟ ନମ ରାଙ୍ଗ ରାମାୟ ନମ ରାଙ୍ଗ ରାମାୟ ନମ ଏଥିରେ ଅଛି, ପୁଣି ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟାପତୟେ ନମଃ। ବାତ୍ସଲ୍ୟ ରସ ବର୍ଣ୍ଣନେ ରାମ ଭଦ୍ରର ବଚନ ମନ ପବିତ୍ର ହୋଇଲା ମୋର ଯେ। ବଚନ ରାମଙ୍କର ବର୍ଣ୍ଣନା କଲେ, ରାମଙ୍କର କଥା କହିଲେ, ରାମଙ୍କର ଗୀତ ଗାଇଲେ ବଚନ ମନ ପବିତ୍ର ହବ। ଏଇ ଘୋଷଣା ଉପେନ୍ଦ୍ର ଭଞ୍ଜଙ୍କ ଲେଖନରେ ଯାଉଛି, ସବୁ କବି ମାନେ ଏହା କରିଛନ୍ତି। ରାମର ସଗାନ ବଳିବର୍ଦ୍ଦ ଜହିଁ ଜନମୁଖ ହୋଇଲେ, ତାହେଲେ କ'ଣ ହେଲା, ଯେତେବେଳେ ସେ ଜନ୍ମ ହେଲେ, ଯେତେବେଳେ ବାତ୍ସଲ୍ୟ ଲୀଳା ପ୍ରକଟ କଲେ, ନରନାରୀ ଅଯୋଧ୍ୟାର ପ୍ରୀତ, ପିତା ମାତା ପ୍ରୀତ, ଏବଂ ଏ ପ୍ରୀତି ଏ ସମ୍ବାଦ ଜଗତରେ ବିଖ୍ୟାତ ହେଲା ଜନମୁଖରେ। ଜନମୁଖ କ'ଣ ହେଲା ନା, ଯେପରି ବଳିବର୍ଦ୍ଦ କହିଲେ ବଳଦ ପିଠିରେ ସମ୍ପଦ ସବୁ ବୁହା ହେଇକି ଯାଏ, ତେଣୁ ରାମ ସମ୍ପତ୍ତି ରାମଙ୍କର ଜନ୍ମ କାହାଣୀ ରାମଙ୍କର ଲୀଳା ବହନ ହେଇ ଜନମୁଖରେ ଜଗତରେ ବିସ୍ତାରିତ ହେଲା, ବିକ୍ରୟ ସ୍ଥାନ ସ୍ଥାନରେ ବହିଷେ। ତେଣୁ ବଳଦ ଯେମିତି ସ୍ଥାନ ସ୍ଥାନେ ବିକ୍ରୟ କରେ, ତେଣୁ ସ୍ଥାନେ ସ୍ଥାନେ ରାମଲୀଳା ଗାୟନ ହେଲା, ସ୍ଥାନେ ସ୍ଥାନରେ ରାମର କଥା କୁହା ହେଲା। ଏହାପରେ ଷଷ୍ଠ ଛାନ୍ଦରେ ଏଠି ବର୍ଣ୍ଣନା ହେଲା ବାତ୍ସଲ୍ୟ ରସ, ପଞ୍ଚମ ଛାନ୍ଦରେ 92 ପଦରେ। ବର୍ତ୍ତମାନ ସେ କେତେ ପଦ ତା ମୁଁ ତ ଜାଣିନି, ସେଠିକି ଯିବାକୁ ହବ, ଆପଣମାନେ ଦେଖିବେ ଆମ ସହିତ ଯାଇ, ଏବଂ ତାହା ଷଷ୍ଠ ଛାନ୍ଦରେ ବର୍ଣ୍ଣିତ ହେବ। ବୁଧ ସାବଧାନୀ ଗୀତର ବାକ ଚାତୁରୀ କି ବିଚାର କର, ବିଶୁଦ୍ଧ ସିଦ୍ଧ ବନି ମୁନି ଯୋଗ ବିସିଦ୍ଧ କରଣେ ରାକ୍ଷସ ବର୍ଗ, ବିଦିତ ହୋଇ ସୁବାହୁ ମାରିଛେ ବଚନ ଶୂନ୍ୟରୁ। ବ୍ରହ୍ମ ଆକାର ପନ୍ତ ଜେଣୁ ଧରି ପରଣେ ଶୋଭା ଦିବ୍ୟ କନ୍ୟା ପରି ପରଖ ଯୋ ଅଛି ସମାନ କରି କହି ଅଛି ପୁଣି ସୁମନ ମାଳା ବିପଞ୍ଚିବାଦିନିଆଡ଼ିରେ ମେଳା। ସିଦ୍ଧ ବନରେ ଯଜ୍ଞ କରୁଥିଲେ ଋଷିମାନେ, ସେଠାରେ ରାକ୍ଷସମାନେ ବିଘ୍ନ ଘଟେଇଲେ, ବିଶୁଦ୍ଧି କଲେ, ନାନା ପ୍ରକାର ବିଘ୍ନ କଲେ, ଅଶୁଦ୍ଧ ଜିନିଷ ପକେଇଲେ, ମାଂସ ରକ୍ତ ସବୁ ପକେଇଲେ। କିଏ ସବୁ କଲା, ମାରିଚ ସୁବାହୁ ରାବଣର ସବୁ ବଂଶଧର ସବୁ, ସେମାନେ ରାବଣର ବନ୍ଧୁବାନ୍ଧବ ସବୁ ବିଘ୍ନ କଲେ। ପରବର୍ତ୍ତୀ କାଳରେ ଜାଣିବା ଏଇ ମାରିଚର ମା ହେଉଛି ତାଡ଼କା, ତେଣୁ ମାରିଚ ସୁବାହୁ ଏମାନେ ସବୁ ଗୋଳମାଳ କଲେ। ତେଣୁ ଶୂନ୍ୟବାଣୀ ହେଲା ଯେ ତୁମେ ବିକୁକ୍ଷୀ ବଂଶ ସୂର୍ଯ୍ୟ ବଂଶରେ ତୁମେ ଯିଏ ଅଛନ୍ତି ସେଇ ରାମଚନ୍ଦ୍ରଙ୍କୁ ଆଣ, ସିଏ ଆଣିଲେ ଏମାନଙ୍କର ସିଏ ହେବେ ବୈବସ୍ୱତ, ଯମ ହେବେ ଆଙ୍କର, ତେଣୁ ତାଙ୍କୁ ଆଣ ଯମ ହବ। ତେଣୁ ବିଶ୍ୱାମିତ୍ର ଅଯୋଧ୍ୟା ପୁରୀକି ଗଲେ, ଯାଇକିରି ଅଯୋଧ୍ୟା ପୁରୀରେ ବିଚିତ୍ର କଥା ସବୁ ଦେଖିଲେ। ସିଏ ଦେଖିଲେ ଯେ ଅଯୋଧ୍ୟା ଗୋଟା ସ୍ୱୟଂବରା ନାରୀ ଭଳିଆ ଦିଶୁଛି, ତେଣୁ
ସେ ସ୍ୱୟଂବରା ନାରୀର ବର୍ଣ୍ଣନା ଦେବା ପାଇଁ ସେ ବିଭିନ୍ନ ଶବ୍ଦର ଖେଳା କରି ତାକୁ ବର୍ଣ୍ଣନା କଲେ। ଏଥିରେ ଯେଉଁ ବିଭିନ୍ନ ଅଯୋଧ୍ୟା ହାଟରେ ଆସି ପହଞ୍ଚିଲେ, ଅଯୋଧ୍ୟାର ଯେଉଁ ବ୍ୟବସାୟ କେନ୍ଦ୍ର, ସେଠି ଶୁଣ୍ଠି ପିପଳି ହୀରା ନୀଳା ମୋତି ମାଣିକ୍ୟ ସବୁ ଯାହା ହେଇଛି, ସେ ଗୋଟେ ଗୋଟେ ଶବ୍ଦକୁ ଦେଇକରି ବିଭିନ୍ନ ଉପମା ଦେଇକରି ଅଯୋଧ୍ୟା ପୁରୀକି ସେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ପୁର ଦେଇକି ଯାଇ ଦଶରଥ ଅଗ୍ରତରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସେ ଆସି ପହଞ୍ଚନ୍ତି, ଏ ପଦରେ ଆମେ ଦେଖିଲେ ଯେ ଦିବ୍ୟ କନ୍ୟା ପରି ବର ଖୋଜୁଥିବା ଭଳି ଏଠି ଆସି ପହଞ୍ଚିଲେ ସୁମନ ମାଳା। ତେଣୁ ସେଇଠି ବିପଞ୍ଚି ମାଳା ଶଙ୍ଖ ସବୁ ରହିଛି, ତେଣୁ ତାକୁ ଦେଖିଲେ ଶଙ୍ଖ ବାଦନ ହେଉଛି। ଏଇଭଳି ଏକ ଶୁଭ ନଗରୀରେ ବିଶ୍ୱାମିତ୍ର ପ୍ରବେଶ କଲେ। ତାପରକୁ ଯିବା ବିରଳ ମୁଖର ଡିଣ୍ଡି ମୋ ଶୁଭେ ବିମୋହିତ କରେ ଜଗତ ଶୁଭ୍ରେ ବହୁ ବସୁ ଛନ୍ତି ସବୁ ଜାଣନ୍ତି ବନ୍ଧୁକୁ ମୁଁ ଦର କି ତନ୍ତୁ ବାୟ ବିଶଦ ନୀଳ ଅମ୍ବର ଉଦୟ ବଜ୍ର ନିକର ଜାନ ବିଲକ୍ଷଣେ ବିଶୁଦ୍ଧ ପୟ ଉଦୟ କାରଣେ। ମାନେ ଯେଉଁ ବିଭିନ୍ନ ବିଳାସ ହେଇଛି, ଲକ୍ଷ୍ମୀ କହିଲେ ସମ୍ପତ୍ତି ବିଭିନ୍ନ ଜିନିଷ ସବୁ ବିକ୍ରି ପସରା ମେଲେଇକି ଯେଉଁମାନେ ଅଛନ୍ତି ସେଠି ସବୁ ପ୍ରକାର ସେ ହାଟରେ ସବୁ ମିଳୁଛି, ପିପଳିଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ଆରମ୍ଭ କରି କେଉଁ ଜିନିଷ ନାହିଁ ତାର ଆଉ କୌଣସି ମାନେ। ବଣିଜର ହସ୍ତ ସ୍ୱର୍ଗ ପ୍ରତୀତି ବିଶ୍ୱାବସୁ ସବୁ ଅଛନ୍ତି ସବୁ ଜାଣନ୍ତି। ମାନେ ଯେଉଁ ଓଜନ କରିବାର ଯେଉଁ ବିଶ୍ୱା ବଟକରା ତାକୁ କହିଲେ ବିଶ୍ୱାବସୁ। ତେଣୁ ଏମିତି ଗୋଟାଏ ଶବ୍ଦର ଇନ୍ଦ୍ରଜାଳ ଦେଇକରି ଅଯୋଧ୍ୟାର ବିପଣୀ, ଅଯୋଧ୍ୟାର ନଗରୀର ବ୍ୟବସାୟ କେନ୍ଦ୍ରର ବବନ ହେଲା ବନ୍ଧୁ କୁମୁଦର କି ତନ୍ତୁ ବାୟ ବିଶଦ ନୀଳ ଅମ୍ବର ଉଦୟ। ନୀଳ ଅମ୍ବରରେ ଯେଭଳି ଭାବରେ କୁମୁଦର ବନ୍ଧୁ ବିରାଜମାନ କରୁଛନ୍ତି, ସେଇଭଳି ନାନା ପ୍ରକାର ଶାଢ଼ୀ ନୀଳ ହଳଦୀ ବର୍ଣ୍ଣ ଉଜ୍ଜଳ ଜରିଯୁକ୍ତ ସେଇଭଳି ଯେଉଁ ବସ୍ତ୍ର ସବୁ ଗରାଖମାନଙ୍କ ପାଇଁ ବିସ୍ତାରିତ ହୋଇଛି ତାହା ବିଶ୍ୱା ଏବଂ ଓଜନ କରିବା ପାଇଁ ଯାହା ହେଇଛି ତାହା ମଧ୍ୟ ବିଶ୍ୱାବସୁର ଶୋଭା। ତେଣୁ ଶବ୍ଦ ଦେହରୁ ନେଇ ତାକୁ ବିଭିନ୍ନ ଜାଗାକୁ ଆମର କଳ୍ପନାଟାକୁ ନେଇଯିବା ପାଇଁ ଭଞ୍ଜ ଏଇ ଶବ୍ଦ ବିସ୍ତାର କରିଛନ୍ତି। ବଜ୍ର ନିକର ଜାହ୍ନବୀ ଲକ୍ଷଣେ, ବଜ୍ର କହିଲେ ଗୋପାଳମାନେ, ତେଣୁ ବ୍ରଜପୁରବାସୀମାନେ ସେମାନେ ଜାହ୍ନବୀ ସ୍ୱରୂପରେ ଗଙ୍ଗା ଭଳିଆ ହେଲା। କାହିଁକିନା ଗଙ୍ଗାର ଯେଭଳି ପବିତ୍ର ଜଳ, ଏମାନେ ଖାଣ୍ଟି ପୟ କ୍ଷୀର ମଧ୍ୟ ଦେଉଛନ୍ତି। ପୟ କହିଲେ ଜଳ, ପୟ କହିଲେ କ୍ଷୀର। ତେଣୁ ଏଇଭଳି ଭାବରେ ଯେଉଁ ବିପଣୀ ବିଶ୍ୱାମିତ୍ର ଦେଖୁଛନ୍ତି ସେ ବଣିକ, ତାପରେ ଆସିବେ ଆମେ ବଣିକ ପସରା କି କୈଳାସ। ତେଣୁ ବଣିକମାନେ ଯେଉଁ ପସରା ମେଲେଇକି ବସିଛନ୍ତି ସେ କୈଳାସର ଶୋଭା ବର୍ଣ୍ଣନା କରୁଛନ୍ତି। ଆମେ ଯିବା ସେଠି କୁହାଯାଉ ବଣିକ ପସରା କି କୈଳାସ ବିରାଜେ ଶିବା କବର ଦିଆ ଶ୍ଳେଷ ବଳି ପଦ୍ମ ପରା ନାଗରେ ଚାରୁ ବ୍ୟୋମା କି ଚନ୍ଦ୍ର ତାରାଳି ସଙ୍ଗରୁ ବାରିଧି କୁମାରୀ ପରିମାଳିନି ବିସ୍ତାରି ସୁମନା ଭଦ୍ର ବସେ କଂସାରି ରାଜନ ଯେ ସନେ ବିଲୋକି ବିଲୋକି ମୁନି
बारण रिपू द्वारे जाई हेले पित्र हस्त प्रतिहारी जानाई विराट श्रेष्ठ को भेटाई ने ब्रह्मा को इंद्र स्तुति कला परी विनयी दशरथ दंड धारी वेदांतकारी सावित्री सेवन विशेष नेत्र सुखद विजन सेठारे व्यापारी मानंकर पसरा मेला हैछु कैलाश पर्वत भली से जना पड़ुछु एवं सेठारे उमा उमा हेले हलदी हलदीटा हला उमादि उमा हरिडा पुणि कपरती हला कौड़ी एवं शिव तेणु शिव पार्वतींकर यही सब जो गुड़ाक कौड़ी हलदी या सबुर जो अन्य संस्कृतर नाम विभिन्न नाम अच्छी ताकु नहींकरी जे अर्थात हर पार्वती रूप सेठी दर्शन होछि लक्ष्मी विष्णुंकर सेठी लीला चली एक कहार उद्देश्य होछि लक्ष्मी पार्वती शिव विष्णु यही कैलाश पर्वत शोभा अयोध्या अर्थात गोटे कथा मूल कथा कह अयोध्या कैलाश शोभा अयोध्या ब्रह्मपुरी ब्रह्म विराजमान कर तेणु यही सब लक्ष्य नहीं हृदय यही भावना बहन करी पात्रगण अच्छा पात्रगण मान मंत्री मैंने अच्छा पुणी पात्र मान बहुत पात्र सब बिक्री होगा अच्छे किंतु ये सब वर्णनार मूल अर्थ है अयोध्या पुरी है स्वर्गपुरी ब्रह्मपुरी एठार ब्रह्म विराजमान कर कैलाशपुरी भली पवित्रता बहन करियोचु या विष्णु पूरी वैकुंठ भली मध्य शोभा वर्धन करिचि ताहा सिए जो पदार्थ गुड़ाक देखिले तेबे एटा कौन पई भंज लेखिले कौन गोटा वृथार लेखि देले पदटा को एमती देले माने हलदी कर्पूर आकु सब कहिले हलदी जो कहिले ये होची ताकु जो कहिले उमा याकु कहिले कौड़ी की कहिले कपरती कपरती कहिले शिव अर्थात से जो जो विश्वामित्र जाउछन्ति मनरे रहिछि रामचंद्रंकर दर्शन ब्रह्मर्षि होइछन्ति विश्वामित्र वशिष्ठ सेठारे अछन्ति ब्रह्मर्षि वशिष्ठ होउछन्ति प्रधानमंत्री मुख्य गुरु सेई वशिष्ठ तांक प्रति प्रीत होइ राजर्षि विश्वामित्रंकु ब्रह्मर्षि लेइछन्ति तेणु सेई वशिष्ठंक मंत्रणारे वशिष्ठंक दीक्षारे दशरथ प्रभु श्रीरामंकु प्राप्त होइछंती विश्वामित्र ब्रह्मर्षि या देखिले जानिले एथि सहित शून्यवाणी हला प्रभुंकु जदि से आनिबे ए यज्ञ रक्षा गोला बेलकु बाटरे समृद्धशाली अयोध्या नगरी रे सुठी पिपली हलदी ठारो आरंभ करी पाट वस्त्र पर्यंत विस्तारित भाव रे द्रव्यमान विक्रय पई थुआ से ताकु ऋषि काई हलदी देखिया जीव ऋषि कौड़ रे कौन लाभ अच्छे किंतु से हलदी रो जो अन्य अर्थ गुड़ाक अच्छी कौड़ी रो जो अन्य अर्थ अच्छी ताकु ही सब मन पकी ताकु देखिला बेलकु ताकु सेई रूप दिसुछ ए अयोध्या रे एई भली अच्छी अयोध्या यही भली समृद्धिशाली एटा विष्णुपुर कैलाशपुर भली विजय करुछी सेई जोठी विजय होउचंती बेत्रहस्त प्रतिहारी जणाई तणु तांकु जतेबेला देखिले बेत्रहस्त माने एमाने नेइकिरी पहुंचेले भेटाइले जे आसीचंती महर रोजा माने केड़े प्रताप गोटिए ऋषि भारत वर्षर यही थिला परंपरा न विद्या न च पौरुष पौरुष दशरथ दश दिक्कु रथ चाली मंद कहिले शनि को दमन कर दीछि एभली प्रतापी आउ मुकुट मंडित राजशिर चक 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 हीरा रत्न खंजित तार पोषा जरीर जोता पिंधिछि
କାଠର ଖଟ ଖଣ୍ଡେ ପିନ୍ଧି ଲଙ୍ଗଳା ବିଶ୍ୱାମିତ୍ର ନେକେଟ୍ ଫକୀର ତାକୁ କହିଲା ଇଂରେଜୀରେ ପରେ ଏଇ ହେଲା ଭାରତ ବର୍ଷ। ସେଇ ଭାରତ ବର୍ଷକୁ ଗାନ୍ଧୀ ରଖିଲେ ଶେଷକୁ ଟିକେ ଚିହ୍ନେଇବା ପାଇଁ। ହ୍ୱାଟ ଇଜ୍ ଦିସ୍ ଇଣ୍ଡିଆ, ଏ ଭାରତ କ'ଣ? ଭାରତ ନେକେଟ୍ ଫକୀରଙ୍କ ପାଖରେ ମଥା ନତ କରୁଥିଲା। ତେଣୁ ଦଶରଥ ରଜା ପ୍ରତିହାରେ ଜଣେଇଲା, ମଣିମା ଆସୁଛନ୍ତି ଋଷି, ଠକ୍ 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 ଠକ୍। ଦଶରଥ କମ୍ପିଲା, ଏଇ କଠୋ ମାଡ଼ିଥିବା ଋଷି କି ବ୍ରହ୍ମର୍ଷି କି ପ୍ରବଳ ପ୍ରତାପୀ ଦଶରଥ କ'ଣ କଲା? ବେତ୍ରହସ୍ତ ବିରାଟ ଶ୍ରେଷ୍ଠଙ୍କୁ ଭେଟାଇ ନେଇ ବ୍ରହ୍ମାଙ୍କୁ ଇନ୍ଦ୍ର ସ୍ତୁତି କଲା ପରି ବିଜୟୀ ଦଶରଥ ଦଣ୍ଡ ଧାରି। ଏତେ ବଡ଼ ସ୍ୱର୍ଗର ରଜା କରିଦେଇଛି ଇନ୍ଦ୍ର କିଏରେ, ସ୍ୱର୍ଗର ରଜା, ଦେବତାମାନେ ସ୍ତୁତି କରୁଛନ୍ତି। ଇଏ ରଜା କ'ଣ ଅଛି? ବ୍ରହ୍ମା ଆସୁଛନ୍ତି ବୁଢ଼ା ପାଚିଲା ଦାଢ଼ି ହଂସରେ ବସିକିରି କଠୋ ମାଡ଼ିକି ଆସୁଛନ୍ତି। ଆସିଲେ କ'ଣ ହବ? ସେଇ ବ୍ରହ୍ମାଙ୍କ ପରମ୍ପରା ବିଶ୍ୱାମିତ୍ର ଏବଂ ବ୍ରହ୍ମର୍ଷିମାନଙ୍କ, ତାଙ୍କୁ ଇନ୍ଦ୍ର ଉଠି ପଡ଼ିକି ତା ସିଂହାସନରୁ ସ୍ତୁତି କରେ। ତେଣୁ ଦଶରଥ ସିଂହାସନରୁ ଉଠିଲେ ତାଙ୍କୁ ସ୍ତୁତି କଲେ। ବେଦାନ୍ତକାରୀ ସାବିତ୍ରୀ ସେବନ ବିଶେଷ ନେତ୍ରେ ସୁଖଦ ବିଜନ, ତେଣୁ ବିନୟୀ ଦଶରଥ ଧାରି। ତେଣୁ ଯେଭଳି ଭାବରେ ତାଙ୍କୁ ବନ୍ଦନା କରାଯାଏ ବେଦାନ୍ତକାରୀ, ଯେ ବେଦ ବେଦାନ୍ତ ଯେ ତିଆରି କରିଛନ୍ତି ସେଇମାନଙ୍କୁ, ସେଇଭଳି ଋଷିଙ୍କୁ ବେଦାନ୍ତକାରୀ ଯେ ଋଷି ବିସ୍ତାର କରିଛନ୍ତି ତାଙ୍କ ପାଖରେ ବନ୍ଦନ କରୁଛନ୍ତି। ତେଣୁ ସେଇ ବନ୍ଦନ ଆରମ୍ଭ ହେଲା। ଆମେ ପରବର୍ତ୍ତୀ ପଦକୁ ଯିବା। ବାକୀ ସୁମନ୍ତ୍ରରେ ବିଦ୍ୟମାନ ବଶିଷ୍ଠ ପୁଛେ କି ମର୍ତ୍ତି ଆଗତ ବ୍ୟକ୍ତ କଲେ ଗାଧୀ ରାଜସୁତ ବୃତ ରାକ୍ଷସେ ହୋଇ କୃତ୍ୟୁ କୃତି ବିଧ୍ୱଂସୀ ସୁର ଉପସୁନ୍ଦ ସୁତେ ବିହାୟ ସୁରାମ ବାଣୀ ଶ୍ରବଣ ବଧିର କ୍ଷଗଣ ହେ ମର କ୍ଷଣ ପଦାନ୍ୟ ରାଜା ଧର୍ମେ ଉଦ୍ବେଗୀ ବିଷେ ଆସିଛୁ ରାମକୁ ମାଗି ବଜ୍ରି ହେଉଛ ମୁନି ରାଜା କହି ବସୁଧା ଭୃତ ତ ସ୍ୱଭାବେ ମୁହି ବଚ ତମ୍ବୁଳି ସେଇ ରାମାୟଣ କାହାଣୀ, ବିଶ୍ୱାମିତ୍ରଙ୍କର ଆଗମନ, ଦଶରଥଙ୍କ ପାଖରେ ପ୍ରବେଶ, ଯେମିତି ଗୋଟେ ଦୃଶ୍ୟ ଷ୍ଟେଜ୍ ହେଇଗଲା, ବିଶ୍ୱାମିତ୍ର ଆସି ବସିଛନ୍ତି, ପ୍ରବେଶ ହେଇଯାଇଛି, ଦଶରଥ ମୁଣ୍ଡିଆ ମାରିଛି, ପଚାରିଲେ ବିଷେ କି, ଏଠି ବିଷ ସେଇ ଶବ୍ଦ ହେଉଛି ବିଷୟ, ଏ ବିଷୟଟା ହେଲା ଆଜ୍ଞା କ'ଣ ପାଇଁ ଆପଣଙ୍କର ଆଗମନ? ବଶିଷ୍ଠ ପୁଛେ କି ମର୍ଥେ ଆଗତ ବେକତ କଲେ ଗାଧୀ ରାଜ ସୁତ, ଗାଧୀ ରାଜାର ସୁତ ହେଲେ ବିଶ୍ୱାମିତ୍ର। ତେଣୁ ଗାଧୀ ରାଜାର ସୁତ ବିଶ୍ୱାମିତ୍ର, ସେ କ'ଣ ହେଲେ? ସେ କହିଲେ ଯେ ଆମର ଯଜ୍ଞ ଭାଙ୍ଗୁଛନ୍ତି ରାକ୍ଷସମାନେ, ବିହାୟସରୁ ଆକାଶରୁ ବାଣୀ ହେଇଛି ଯେ ଆସିବେ ପ୍ରଭୁ ଧର୍ମର ରକ୍ଷକ, ଇଏ ଆସିବେ ଏବଂ ତାଙ୍କୁ ମାରିବେ। ତାହେଲେ କ'ଣ ହେଲା? ବଦାନ୍ୟ ରାଜା ଧର୍ମେ ଉଦ୍ବେଗୀ, ତୁମେ ତ ଧର୍ମ ରକ୍ଷକ ବଦାନ୍ୟ, ତେଣୁ ଆମେ ତୁମରି ଧର୍ମ ରକ୍ଷକଙ୍କ ପାଖରୁ ଧର୍ମେ ଉଦ୍ବେଗୀ, ତୁମେ ଧର୍ମ ପାଇଁ ତୁମର ଉଦ୍ବେଗ ଅଛି, ତୁମେ ଧର୍ମ ଲୋକ, ତେଣୁ ଆମେ ଚାହୁଁଛୁ ଆମର ଧର୍ମ ରକ୍ଷା କରିବା ପାଇଁ ଯିଏ ଜାତ ହେଇଛନ୍ତି ଆସିଛୁ, କିଏ ନା ସେ କିଏ, ବିଷୟ କ'ଣ ନା ସିଏ ହେଉଛନ୍ତି, ଆସିଛୁ ରାମକୁ ମାଗି। ବଡ଼ ଗାଉଁଲି ଭାଷା, ଅନ୍ୟ ଶବ୍ଦ ବ୍ୟବହାର ହେଇପାରିଥାନ୍ତା, ତେଣୁ କଠିନ ଶବ୍ଦ ସହିତ ଅତି ସରଳ ଗାଉଁଲି ଶବ୍ଦ ଦେଇକିରି ବିସ୍ତାର କରିବା ହେଲା ଭଞ୍ଜ ସାହିତ୍ୟର ବୈଶିଷ୍ଟ୍ୟ।
ତେଣୁ ତାକୁ ସେ କହିଲେ ଆସିଛୁ ରାମକୁ ମାଗି। ବିଶ୍ୱାମିତ୍ର ଏତିକି କହିଲେ ଗୋଟେ ବେଶୀ କଥା କାହିଁ କହିବେ, ବିଷୟ କି ଆଜ୍ଞା କ'ଣ ପାଇଁ ଆପଣଙ୍କର ଆଗମନ? ଭାଇ ଆକାଶରୁ ବାଣୀ ହେଲା, ଅସୁରମାନେ ଯଜ୍ଞ ଭ୍ରଷ୍ଟ କଲେ, ଆମକୁ ଆଜ୍ଞା ହେଲା ସ୍ୱର୍ଗରୁ ଦୈବ ବାଣୀ ଯେ ଆମେ ସେଠୁ ଧର୍ମରକ୍ଷକଙ୍କୁ ଆଣିଲେ ଏ ଧର୍ମ ରକ୍ଷା ହେବ। ଦଶରଥ କମ୍ପିଲା, ଏଇଟା ଜାଣନ୍ତି ସମସ୍ତେ ପୁରୁଣା କାହାଣୀ, କିନ୍ତୁ ନୂତନ ଭାବରେ ଆମେ ଶୁଣିଛେ। ରାମ କାହାଣୀ କ'ଣ କେବେ ପୁରାତନ ହେଲାଣି? ନିତ୍ୟ ରାମ ନିତ୍ୟ ପୁରାତନ, ରାମ ପୁରାତନ, କିନ୍ତୁ ରାମ ପୁଣି ନିତ୍ୟ ନୂତନ, ତାଙ୍କର ବଚନ ଅତ୍ୟନ୍ତ ମନୋରମ। ତେଣୁ ସେ କହିଲେ ସେଇ କାହାଣୀ ଯେ ଆମେ ତାଙ୍କୁ ମାଗିବାକୁ ଆସୁଛୁ। ଦଶରଥ କହିଲେ ମରିଗଲି, ଓଡ଼ିଆରେ ମରିଗଲି ମରିଗଲି ମରିଗଲି, କାହିଁକି ନା ମୁଁ ମରିଗଲି, ଆପଣ ମୋତେ ମାଇଲେ, କାହିଁକି ନା ଆପଣ ହଉଛନ୍ତି ବଜ୍ରୀ, ଆପଣ ତ ଇନ୍ଦ୍ର ହେଇକି ଆସିଲେ, ଆପଣ ବଜ୍ର ଧରିଛନ୍ତି, ଇନ୍ଦ୍ର କ'ଣ କରେ? ବସୁଧା ଭୃତ ପର୍ବତ, ମୁଁ ହଉଛି ଗୋଟେ ପର୍ବତ ଭଳି, ମୋତେ ଦେଖୁଛନ୍ତି ଏଡ଼େ ବଡ଼ ରଜା ଭଳିଆ, ଏଡ଼େ ବଡ଼ ସମ୍ପଦ ଆପଣ ଦେଖିକି ଆସିଗଲେ, ତେଣୁ ମୋତେ କହୁଛନ୍ତି ମୁଁ ବଦାନ୍ୟ ହେବି, କିନ୍ତୁ ମୁଁ କ'ଣ ଏଡ଼ିକି ବଡ଼ ଆଜ୍ଞା, ଏ ପର୍ବତ ଭଳି ବଡ଼ ମୋତେ ରଜା କହୁଛି, କିନ୍ତୁ ମୁଁ ହଉଛି ବସୁଧା ଭୃତ, ଇନ୍ଦ୍ର ଯଦି ବଜ୍ର ମାରିଦେଲା ମୁଁ ଚୂର୍ଣ୍ଣୀଭୂତ, ମୁଁ ମରିଗଲି ଧ୍ୱଂସ ହେଇଗଲି, ଆପଣ କାହିଁକି ବଜ୍ରୀ ହେଇ ମୋତେ ମାରିବାକୁ ବସିଲେ? ବଚ ଦମ୍ଭୋଳି ମାରି ଆପଣ ମୋତେ କ'ଣ କରିବେ ନା ବଚନ ରୂପକ ଦମ୍ଭୋଳି ବଜ୍ର ତାକୁ ମାରି ମୋତେ ବିନା ଅପରାଧେ କରୁଛ ଭଙ୍ଗ, ମୋ ଦମ୍ଭ ରୂପକ ଶୃଙ୍ଗ, ମୋର ଯାହା ଦମ୍ଭ ଥିଲା ହେ ପ୍ରଭୁ ହେ ବ୍ରହ୍ମର୍ଷି ଋଷି, ମୋର ଦମ୍ଭ ରୂପିକି ଶୃଙ୍ଗକୁ ତୁମେ କାହିଁକି ଚୂର୍ଣ୍ଣ କଲ, ମୁଁ କ'ଣ ଅପରାଧ ଆପଣଙ୍କର କରିଛି ବୋଲି ଦଶରଥ ପ୍ରଶ୍ନ କଲେ। ଏହା ପରକୁ ଯିବା। ବାଟି କ୍ରୀଡ଼ାକୁ ଛାଡ଼ି ନାହିଁ ଯେ ବାଣ ଧନୁ ଯେ କାଂସି କାରେ ବହି ବେସଲେ ରହିବାକୁ ଏକା ଡରଇ ବାଣ୍ଟ ମନେ ଦୈତ୍ୟ ନାସିବ କେହି ବୋଲ ମୁଁ ସୈନ୍ୟ ସଜ କରି ଯିବି ବାଦରଚି ତୁମ୍ଭ ଜାଗ ରଖିବି ବୁଝନ୍ତି ଯୋଧା ବଡ ମୁନି ଭଳି ବାମା କବଚ କି କରିବୁ ପୁଣି ବାଳକ ନ ବୋଲ ରାମଙ୍କୁ ତୁହି ବନି କ୍ଷୁଦ୍ର ଭସ୍ମ ଆଛନ୍ନେ ଥାଇ ପଢ଼ାଏ ପ୍ରଭାସେ ପାଇ ଇନ୍ଧନ ବଧିବେ ଦୈତ୍ୟ ସଲଭ ଯେ ସନ ବାମନ କେଡ଼େ ବଳି ଅଧରତି ବିଚାରିଛନ୍ତି ବିଚାର ତୋମତି ବିଷ୍ଣୁ ସେ ବୋଇଲେ ଅଜନନ୍ଦନ ବୋଲେ ଋଷି ଏବେ ମନରେ ଘେନ କହିଲେ ବିଶ୍ୱାମିତ୍ର କହିଲେ କ'ଣ ତୁମେ ଭାବିଛ ନା ମୋତେ ତୁମେ କହୁଛ ମୁଁ ବଜ୍ରୀ ମୁଁ ଇନ୍ଦ୍ର ତୁମେ ପର୍ବତ ମୁଁ ତୁମକୁ ଚୁନା କରି ଆସିଛି ନା ଆଜ୍ଞା କଥା ତ ମୁଁ ମିଛ କିଛି କହିନାହିଁ କାହିଁକି ନା ସେ ତ ବାଳ କ୍ରୀଡ଼ା ଏପର୍ଯ୍ୟନ୍ତ ସାରି ନାହିଁ ବାଟୁଳି ଧରି ଖେଳୁଛି ପ୍ରଭୁଙ୍କର ଯେଉଁ ମାୟା ଦଶରଥର କ'ଣ ଆପଣ ଭାବେ ଦଶରଥର କ'ଣ ଜାଣିନି ଆଞ୍ଜୁଳା କରିକିରି ସେ ଯେତେବେଳେ ନେଲା ଆଞ୍ଜୁଳା କରିକିରି ନେଲା ଯେତେବେଳେ ସେ ନେଇକି ଯାଉଛି ଚରୁ ରୂପରେ ଚାରି ଭାଗ ବିଷ୍ଣୁଙ୍କୁ ଦର୍ଶନ କରୁଛି ଅନ୍ନ ବ୍ରହ୍ମ ଅନ୍ନ ରୂପୀ ବ୍ରହ୍ମ ଯେମିତି ମହାପ୍ରସାଦ ତିଆରି ହୁଏ ନଅଟା ଖୋପ ଥାଇକିରି ଯେଉଁ ଚୁଲି ସେ ହେଉଛି ଯନ୍ତ୍ର ସେ ଅନ୍ନ ଯନ୍ତ୍ର ସେ ଯେଉଁ ଯନ୍ତ୍ର ତିଆରି ହେଇଛି ଆମର ଭୈରବ ଚକ୍ରରେ ଯେଉଁ ତିଆରି ହେଇଛି ସେଇ ଯନ୍ତ୍ରରେ ତିଆରି ହେଇକିରି ସେଇ ଯେଉଁ ଅନ୍ନ ହେଉଛି ସେ କୋଳାନ୍ନ ସେ ତାଙ୍କ ଭୈରବଙ୍କ ପାଖରେ ବିଷ୍ଣୁଙ୍କ ପାଖରେ ଭୋଗ ହେଉଛି ଅନ୍ନ ମଧ୍ୟରେ ବ୍ରହ୍ମ ପ୍ରକାଶ କରୁଛନ୍ତି ତେଣୁ ସେଇ କଥା ଯିଏ ଜାଣିଛି
ସିଏ କ'ଣ ବିଶ୍ୱାମିତ୍ରୁ କହୁଛି ମୋର ବାଳକ ମୋର ଛୁଆଟା ଖେଳ କରୁଛି ବାଟୁଳି। ତେବେ ଗୋଟାଏ ପ୍ରଶ୍ନ ହେବ ଯେ ଇଏ କ'ଣ ଜାଣିନି ନା ମିଛ କହୁଛି। ଦୁଇଟା କଥା ହେଇପାରେ, ଜାଣିଛି କିନ୍ତୁ ଛାଡ଼ିବାକୁ ଚାହୁଁନି ପାଖରୁ, କାହିଁକିନା ଆଗରୁ ବର୍ଣ୍ଣନା ହେଇଛି ଦିନ ରାତି କେହି ତାଙ୍କ ପାଖକୁ ଛାଡ଼ୁନି, ମୁଁ ଆକୁ ଛାଡ଼ିଦେବି, ତା ମା ମତେ କ'ଣ କହିବ, କାହିଁକି ଛାଡ଼ିଲ। ପୁଣି ରାମ ଯିବ ତା ସାଙ୍ଗରେ, ଲକ୍ଷ୍ମଣ ଯିବ, ବ୍ରହ୍ମା ବିଷ୍ଣୁ ଯିବେ ତାଙ୍କ ସାଙ୍ଗରେ, ଶିବ ବି ଯିବେ, ଏଇଟା ହେଇପାରେ। କିନ୍ତୁ ମୂଳ ମନେ ହେଉଛି ଏହା ମୋହିତ ହେଇଯାଇଛି, ଯେମିତି ବସୁଦେବ ମୋହିତ ହେଇଗଲା, ଯେମିତି ଦେବକୀ ମୋହିତ ହେଇଗଲେ। ଦେବକୀ ଯେତେବେଳେ ବିଭିନ୍ନ ରାମାୟଣରେ ସଂସ୍କୃତ ରାମାୟଣଠୁ ଆରମ୍ଭ କରି ଅଧ୍ୟାତ୍ମ ରାମାୟଣ ପର୍ଯ୍ୟନ୍ତ ବିଷ୍ଣୁ ଯେତେବେଳେ ଜନ୍ମ ହେଉଛନ୍ତି, ରାମ ଯେତେ ଜନ୍ମ ହେଉଛନ୍ତି ତାଙ୍କୁ ସ୍ତୁତି କରୁଛନ୍ତି। କିନ୍ତୁ ବିଷ୍ଣୁ ଜନ୍ମ ହେଇକିରି ମଧ୍ୟ ଯେମିତି ଜନ୍ମ ହେଇଗଲେ ତାଙ୍କୁ ସରସ୍ୱତୀ ମା ତାଙ୍କୁ ଭୁଲେଇ ଦେଲେ, ସେ ଆଉ ତାଙ୍କୁ ମୋହ ହେଇଗଲା ପୁତ୍ର ସ୍ନେହ, ଯେମିତି ଯଶୋଦା ମାଙ୍କର ହେଇଥିଲା, ଯେମିତି ଦେବକୀଙ୍କର ହେଇଥିଲା, ସେଇଭଳି କୌଶଲ୍ୟାଙ୍କର ହେଲା। ତେଣୁ ଦଶରଥ ମଧ୍ୟ ଧନ୍ୟ, ସେ ଦଶରଥ ଅୟଂ ଦଶରଥ ଧନ୍ୟ, କିଏ ଏ ଦଶକଣ୍ଠ ଧନ୍ୟ, କାହିଁକି ଦଶକଣ୍ଠ ଅୟଂ ଦଶରଥ ଧନ୍ୟ ପୁତ୍ର ଯଶ୍ୟ ପରମ ପୁମାନ ପରମ ପୁରାଣ ପରମ ପୁରୁଷ, ଯାହାର ପୁତ୍ର ଏହି ଦଶରଥ ଧନ୍ୟ। ସେଇ ଦଶକଣ୍ଠ ଭଳି ଏଇ ରାବଣ ମଧ୍ୟ ଦଶମଥା ମଧ୍ୟ ଧନ୍ୟ, କାରଣ ସବୁବେଳେ ସେ ପ୍ରଭୁଙ୍କର ଏଇ ଚିନ୍ତା କଲା। କିନ୍ତୁ ଏ ଦଶରଥ ସବୁ ସମୟରେ ତାର ରଖେ ନାହିଁ, ମାୟା ମୋହଗ୍ରସ୍ତ ପରିବାର କରିଦିଅନ୍ତି। ତେଣୁ ରାମ ବଣୁକୁ ଗଲା ବେଳକୁ ଦଶରଥ କାନ୍ଦିଲା, ରାମ ବିଶ୍ୱାମିତ୍ର ସାଙ୍ଗରେ ଦଶରଥର ମୋହଗ୍ରସ୍ତ ହେଲା, ତାହା ହିଁ ପ୍ରକାଶ ହଉଛି। ବୋଲମୁ କିନ୍ତୁ ଛାଡ଼ିଲାନି, ଋଷିକୁ ଯଦି ଏମିତି ଖାଲି ହାତରେ ଫେରେଇ ଦେବି ଋଷି ମତେ ବାନ୍ଧିବ, ମାନେ ଅଭିଶାପ ଦେବ, ମୁଁ ମରିବି, ଅଭିଶାପ ତ ସବୁବେଳେ ଭୟ। ଗୋଟେ କହିଲେ ବୋଲ ମୁଁ ସଜ କରିଯିବି, ବୋଲ ମୁଁ ସୈନ୍ୟ ସଜ କରିଯିବି, ବାଦ କରି ତୁମ୍ଭ ଜାଗ ରଖିବି, ମୁଁ ବାଦ କରି ସୈନ୍ୟ ସଜ କରିଯିବି, ତୁମ ଯଜ୍ଞକୁ ମୁଁ ରଖିବି, ମୁଁ କାହାର ଭାବ ତାର ଯା ଥାଏ। କହିଲେ ଆରେ ଯା, ତତେ ମୁଁ ଚିହ୍ନିଛି ତୁ କେଡ଼େ ବୀରଟା, ତୁ ଅନ୍ୟମାନଙ୍କ ଆଗରେ ବୀରତ୍ୱ କଥା କହିବୁ, ଦଶ ଦିଗକୁ ଯାଇଥିଲା, ଶନି ପାଖକୁ ଯାଇଥିଲୁ ତାକୁ ଉଦ୍ଧାର କରିବା ପାଇଁ, ଶନିକି ଦେଖିକିରି ଏମିତି ହେଇଗଲୁ, ପୁଣି ତୁ କିଏ? ଆରେ ଦଶ ପରଶୁରାମ ସେ ବୁଲିଲେ ସାରା ପୃଥିବୀ କି ନିକ୍ଷତ୍ରୀ କରିବି, ସମସ୍ତଙ୍କୁ ଶେଷ କରିଦେବି, ତୁ କ'ଣ କଲୁ? ବାମା କବଚ ହେଇକି ରହିଲୁ। ବାମା କବଚ କ'ଣ? କବଚଟା କ'ଣ ଆମକୁ ରକ୍ଷା କରେ? ତେଣୁ ଦଶରଥ କ'ଣ କଲା, ସମସ୍ତଙ୍କୁ ମାରିଲା ପରେ ଦଶରଥ ସ୍ତ୍ରୀମାନଙ୍କ ମେଳରେ ସ୍ତ୍ରୀ ବେଶ ହେଇକି ରହିଗଲା। ତେଣୁ ବାମା ତାର କବଚ ହେଲେ, ଆରେ ତୁ ତ ସ୍ତ୍ରୀ ହେଇକିରି ସ୍ତ୍ରୀମାନଙ୍କ ଭିତରେ ରହିକିରି କବଚ କରିକି ରକ୍ଷା ପାଇଲୁ, ଆରେ ତୁ କ'ଣ ଯାଇ ମୋ ଯଜ୍ଞ ରକ୍ଷା କରିବୁ? ଏଭଳି କଟୁବାଣୀ ନ କହିଲେ ଦଶରଥକୁ କ'ଣ ସମ୍ଭାଳି ହେବ? ତେଣୁ କହିଲେ ବାଳକ ନବୋଲ ରାମଙ୍କୁ ତୁହି, ବାମା କବଚ ତୁ। ପୁଣି ଆହୁରି କହିଲେ ଏଇ ତୋର ଜ୍ଞାନ ଉଦୟ ହଉ, ତୁ ତାଙ୍କୁ ବାଳକ କହିକିରି ବାଟୁଳି ଖେଳୁଛୁ ବୋଲି କହୁଛୁ, ତେଣୁ ବାଳକ ନ ବୋଲି ରାମଙ୍କୁ ତୋହି, ବହ୍ନିକ୍ଷୁଦ୍ର ଭସ୍ମ ଆଚ୍ଛନ୍ନେ ଥାଇ। ବହ୍ନିଟା ଯୋଉ ରଡ଼, ରଡ଼ ଭିତରେ କ୍ଷୁଦ୍ର ଭସ୍ମ, ଏତିକି ଟିକେ ଭସ୍ମ ଭିତରେ ଲୁଚିକିରି ଅଛି ଅଗ୍ନି, ବିଞ୍ଚି ଦେଲା ମାତ୍ରେ ଉଠିବ। ସେଇ କଥା ପରବର୍ତ୍ତୀ କାଳରେ ଆସିବ, ଯେତେବେଳେ ମାର୍କଣ୍ଡେୟ ଋଷି ଅନ୍ୟ ଋଷିମାନେ କହିଲେ ଇ କ'ଣ ଗୋଟେ ସାମାନ୍ୟ ନାରୀର ବିରହରେ କାନ୍ଦିକିରି ହାସିତେ ହାସିତେ କହୁଛନ୍ତି, ଯେମିତି ତୁଳସୀ ରାମାୟଣରେ ଶିବ ପୁରାଣରେ ଅଛି, ସତୀଙ୍କର ମଧ୍ୟ ସନ୍ଦେହ ହେଲା ଇଏ କ'ଣ ପ୍ରଭୁ। ତେଣୁ ସେତେବେଳେ ସେମିତିଆ ଅବସ୍ଥାରେ କହୁଛନ୍ତି ଉପେନ୍ଦ୍ର ଭଞ୍ଜ, ବିଭୂତି ଦେଖିବ ପରବର୍ତ୍ତୀ କାଳରେ ବିଭୂତି ଦେଖିବ। ତେଣୁ ତାକୁ କହିଲେ ବାଳ ନମଣ, ୟାଙ୍କ ବିଭୂତି କେତେ ତୁ କ'ଣ ଜାଣିଛୁ? ତେଣୁ ବାଳକ ନମଣ, ଅଗ୍ନି ଭିତରୁ ଭସ୍ମ ଭିତରୁ ଯେମିତି ବିଞ୍ଚି ଦେଲା ଭାବରେ ଅଗ୍ନି ହୁଏ, ସେଇଭଳ ବଢ଼ାଏ ପ୍ରଭା ସେ ପାଇ ଇନ୍ଧନ, ଟିକିଏ ଯଦି ଲିଭି ଲିଭି ଆସିଛି ଆମେ ହଉ ଯଜ୍ଞ ଲିଭିଗଲା, କି ଇନ୍ଧନ କାଠ ଦେଇକି ଏମିତି କରିଦେଲା ପରେ ଭସ୍ କିନା ଜଳିବ। ତେଣୁ ସେଇ ଉଦାହରଣ ଦେଇକିରି ବଢ଼ାଏ ପ୍ରଭା ସେ ପାଇ ଇନ୍ଧନ, ବଧିବେ ଦୈତ୍ୟ ସଲଭ ଜେସନ, ପତଙ୍ଗ ଭଳି
ସଲଭ ପତଙ୍ଗ ଭଳି ସେ କ'ଣ କରିବ? ତାକୁ ନାଶ କରିବେ। ବାମନ କେବେ ବଳି ଅଧୋଗତି, ବାମନ ଅବତାର କଥା ଶୁଣିଛୁ, ତା ପୂର୍ବରୁ ବାମନ ଅବତାର ହେଇଛନ୍ତି, ଏଡ଼େ ଟିକେ ବାମନ, କିନ୍ତୁ ସିଏ ବଳି ନା ଯାର ବଳି ମହାପ୍ରତାପୀ ତାକୁ ପାତାଳେ ପଢ଼ି ଦେଇଛନ୍ତି। ବିଷ୍ଣୁ ସେ ବୋଇଲେ ଅଜ ନନ୍ଦନ ବୋଲେ ଋଷି ଏବେ ମନରେ ଘେନ, ବାବୁ ମନରେ ଘେନ, ମନରେ ଆଣ, ସିଏ କିଏ? ସିଏ ବିଷ୍ଣୁ। ଦଶରଥର ଯୋଉ ଚେତନା ଅଞ୍ଚଳରେ ଆଣିକିରି ଯୋଉ ବିଷ୍ଣୁଙ୍କୁ ଦେଖିଥିଲା, ଜନ୍ମ ହେଇକିରି ବାଳ କ୍ରୀଡ଼ା କଲା, କିଶୋର ଅବସ୍ଥା ଆସିଲା, ତାକୁ ମୋହ ଘାରିଲା, ସିଏ ଭାବିଲା ଏ ଛୁଆଟା କ'ଣ ଯିବ, ମୁଁ ଯିବି, ଆରେ ତୁ କିଏ? ତେଣୁ ତାକୁ ସାମାନ୍ୟ ମନେ କରିନି। ଏଇଠି ଭଞ୍ଜ ପ୍ରକାଶ କଲେ, ବହୁ ସମୟରେ ଭଞ୍ଜ ଚାହିଁଛନ୍ତି, ପରବର୍ତ୍ତୀ କାଳରେ ଆମେ ଦେଖିବା। ଠିକ ସାଧାରଣ ମଣିଷ ଭଳି, କାବ୍ୟମାନଙ୍କର ନାୟକ ନାୟିକା ଭଳି ମାନବ ଲୀଳା କାହିଁକି ନା ମଣିଷ ଆଗରେ ସେହି ଦାମ୍ପତ୍ୟ ପ୍ରେମର ଆଦର୍ଶ ଦେଖିବା ପାଇଁ ଏମିତି କରିଛନ୍ତି, କିନ୍ତୁ ସମୟରେ ଠିକ ଜାଗାରେ ତାଙ୍କୁ ବିଷ୍ଣୁ ବୋଲି କହିବାରେ କୌଣସି କାର୍ପଣ୍ୟ କରିନାହାନ୍ତି। ତେଣୁ ଏଇଠି ବିଶ୍ୱାମିତ୍ର ମୁଖରେ କହିଲେ, ବିଷ୍ଣୁ ସେ ବୋହିଲେ ଅଜନନ୍ଦନ, ଅଜନନ୍ଦନ ଯିଏ ହେଉଛନ୍ତି ବିଶ୍ୱାମିତ୍ର, ସେ ବୋଲେ ଋଷି ଏବେ ମନରେ ଘେନ, ବିଷ୍ଣୁ ସେ ଏବେ ମନରେ ଘେନ, ସିଏ ହେଉଛନ୍ତି ବିଷ୍ଣୁ। ପରବର୍ତ୍ତୀ କାଳ ଯିବା। ବ୍ୟୁତ୍ପତ୍ତି କରି ଯେ ଉତ୍ପତ୍ତି ହୋଇ ବନପତି ଶିଶୁ ଗଜ ମରଇ ପରବର ସର କ୍ଷତ୍ରିୟ ସୁତ ବ୍ୟାଜନ କରି ରାମ ହେ ତ୍ୱରିତ ବୋଲୁ କୌଶି ରାଘବ ଆସି ବେହରଣ ସିନ୍ଧୁ ନାଟକ ଧୀରେ ଧୀରେ ଗତି କରୁଛି। ଆମେ ତ ବର୍ତ୍ତମାନ କାବ୍ୟ ରୂପିକ ନାଟକ, ଆମେ ବର୍ତ୍ତମାନ ଆମ ଆଗରେ ଭାସି ଯାଉଛି। କହିଲେ ବନ୍ୟ ଧିଅରେ ଯେମିତି ଥିଲା ଅଗ୍ନି ଲୁକାୟିତ ହୋଇଛି, ଏଠି ସେମିତି ହେଲା। ବିଷ୍ଣୁ ଏଠି ଅଛନ୍ତି, ତୁ ତାଙ୍କୁ ସାମାନ୍ୟ ମଣିବୁ ନାହିଁ। ବାମନ ବେଶୀ ବଳିକି ଦମନ କଲେ, ସ୍ୱୟଂଭୂ ଆତ୍ମଭୂ ଚିତ୍ତେ, ସିଏ ହେଉଛନ୍ତି ସ୍ୱୟଂଭୂ, ସେ ଆତ୍ମ ତୋର ଗର୍ବ ହଉଛି, ତୋର ଅହଙ୍କାର ଆସୁଛି, ତୁ ଆସିଛୁ, ତୁ ଜନ୍ମ କରିଛୁ, ତୁ ତାର ପିତା। ସେ ଆତ୍ମଭୂ ଅଜ, ଜନ୍ମ ହୋଇ ମଧ୍ୟ ଅଜ, ତାଙ୍କର ଜନ୍ମ ନାହିଁ, ଜନ୍ମ ହେଇକି ମଧ୍ୟ ସେ ଅଜ, ଜନ୍ମ କିଛି ନାହିଁ, ମାତାର ଗର୍ଭରୁ ସେ ନିଅନ୍ତି, ତାହା କେବଳ ଗୋଟାଏ ସାଂସାରିକ ଗୋଟାଏ ବ୍ୟବସ୍ଥା, କିନ୍ତୁ ଅସଲରେ ସେ ଏଇ ମାନୁଷ ଲୀଳାରେ ପୁରୁଷ ଏବଂ ନାରୀର ସଙ୍ଗମ ଭିତର ଦେଇକିରି ସେଇଭଳି ବୀଜ ଭାବରେ ସେ ବଢ଼ନ୍ତି ନାହିଁ, ସେ ସ୍ୱୟଂଭୂ। ଏ ବର୍ଣ୍ଣନା ସବୁବେଳେ ଅଛି, କିନ୍ତୁ ଏଭଳି ଗୋଟେ ଚିତ୍ର ନ ଦେଲେ, ସେ ଜନ୍ମ ହଉ ହଉ ପରମାତ୍ମା ଆସି ସେଠି ପ୍ରବେଶ କରନ୍ତି, ଗର୍ଭରେ ଖାଲି ଗୋଟାଏ ଅଳ୍ପ ଭାବରେ ଥାନ୍ତି, ଏ କଥା ନ ହଉ ମଧ୍ୟ, ମାନବ ଭାବରେ ହୋଇ ମଧ୍ୟ, ସାଧାରଣ କ୍ରିୟାରେ ଜାତ ହୋଇ ମଧ୍ୟ ସେ ଅଜ। ତେଣୁ ସେ ଯେଉଁ ଜନ୍ମ ହେଲେ ବିବେକ ସ୍ୱୟଂଭୁ ଆମ୍ଭ ଆତ୍ମଭୂ, ସିଏ ସ୍ୱୟଂଭୂ ଆତ୍ମଭୂ, ତେଣୁ ତୁମେ ତାଙ୍କୁ ଅନ୍ୟ ଭାବରେ ତାଙ୍କୁ ନିଅ ନାହିଁ। ବସେ ମାନ୍ୟ କରି ଆଶିଷ ପାଇ ବୋଲେ ରାମ କୌଶିକ କହି ବାଚଂ ଜମଭୃତି ନୂପ ହୋଇଲେ। ଏଇଟା ଗୋଟାଏ ମୌନ ଶବ୍ଦଟା ପାଇଁ ଗୋଟେ କଠିନ ଶବ୍ଦ ପ୍ରୟୋଗ କଲେ,
ବାଚଂ ଯମ ଭୃତି ନୃପ ପାଇଲେ। ତେଣୁ ବାଚଂ ଯମ କ'ଣ? ବାଚ ସଂଯମ, ମୌନ। ଏଇ ମୌନୀ ହବାର ଯେଉଁ ସମ୍ପଦଟା ଭୂପ ପାଇଲେ, ବାଚଂ ଯମ ପାଇଲେ ଭୂତି ନୃପ ପାଇଲେ, ଅର୍ଥାତ୍ ନୃପ ମୌନ ହେଇଗଲେ। ଆଉ କ'ଣ କହିବେ? ସେ ଯାହା କହିଲା କହିଲେ, ଆଉ ଦଶରଥର ଆଉ କିଛି ବୁଦ୍ଧି ପାଇଲାନି, ସେ ମୌନ ହେଇଗଲା। ତେଣୁ ମୌନ ହେଇକି କ'ଣ କଲା? ବାହୁଳ ପ୍ରାୟ ତପସ୍ୱୀ ଜଳିଲେ, ବାହୁଳ କହିଲେ ନିଆଁ, ଅଗ୍ନିହରା ଜଳିଲେ। ତାକୁ ଦେଖିକିରି ଦଶରଥ ଠକ୍ ଠକ୍ ଧରିଲା। ବିଲୋଚନ ଏ ବରିଷ୍ଠ ମନକୁ ୟାକୁ ଦେଖିକିରି ଦଶରଥ, ବଶିଷ୍ଠ ଯିଏ ବସିଥିଲେ କହିଲେ, ଦଶରଥ ଏଇଟା ସହଜରେ ବୋଇଲେ, ଏଡ଼େ କଡ଼ା କଡ଼ା ଶବ୍ଦ ବ୍ୟବହାର କରିଦେଲେ। ତାପରେ କହିଲେ, ବୋଇଲେ ଏ ଋଷି ରାମକୁ ନେଉ, ଇଏ ଏଥରକ ରାମକୁ ନେଉ, ଆଉ କାହିଁକି ଆଉ ତୁମେ ସେଥିରେ କଟାଳ କରୁଛ। ତେଣୁ ହେ ମୋର ମା ଓ ଭଉଣୀମାନେ, ହେ ରାମ ପିପାସୁ ଭକ୍ତ ମଣ୍ଡଳୀ, ହେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟର ବିସ୍ତାରଣ ବିଶ୍ଳେଷଣ ଆମେ ତ କରିପାରୁନାହୁଁ, ସୁଯୋଗ ନାହିଁ, ସମୟ ନାହିଁ। ତେଣୁ ତାରି ଭିତରେ ଯେତିକି ସୁଯୋଗ ଆମକୁ ଦିଆଯାଇଛି, ତାରି ମାଧ୍ୟମରେ ଆପଣମାନଙ୍କର ପଣ୍ଡିତମାନଙ୍କୁ ଏବଂ ସାଧାରଣ ଗ୍ରାହକମାନଙ୍କର ବିଚାରକୁ ମିଶାଇ ଯେତିକି ସମ୍ଭବ ତାହା ପରିବେଷଣ କଲା ମାଧ୍ୟମରେ, ଆପଣମାନଙ୍କର ରାମ କଥା ଆପଣଙ୍କ ମଥାରେ ପ୍ରବେଶ କରି ଆପଣଙ୍କ ବ୍ୟଥା ଦୂରୀକରଣ କରିବ ବୋଲି ବିଶ୍ୱାସ ଆମର ହେଉଛି। ଶ୍ରୀମତୀ ସଙ୍ଗୀତା ଏବଂ ମୁଁ ନିଜେ, ଆମମାନଙ୍କର ସୌଭାଗ୍ୟ ଯେ ରାମ କଥା ବିସ୍ତାର କରିବାର ସୌଭାଗ୍ୟ ଆମମାନେ ପାଇଛୁ। କିଛି କାଳ, କିଛି ସମୟ ଧରି ଆମେ ତାହା କରିବୁ। ପ୍ରଭୁ ଶ୍ରୀରାମ ଆମର କଣ୍ଠରେ, ଆମର ବଚନରେ, ଆମର ଭାବରେ ଯଦି ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ପହଞ୍ଚି ଯାଇପାରନ୍ତି, ତାହା ଆମର ସାମର୍ଥ୍ୟ ନୁହେଁ, ଆମର ଶକ୍ତି ନୁହେଁ, ତାହା ପ୍ରଭୁ ଶ୍ରୀରାମଙ୍କର ଏବଂ ସର୍ବଶେଷରେ ସେଇ ରାମ ଭକ୍ତ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଶୁଭେଚ୍ଛା, ରାମଙ୍କର କୃପା। ଆପଣମାନଙ୍କ ଶୁଭେଚ୍ଛାରେ ଏହି ଚ୍ୟାନେଲ ଜରିଆରେ ଆମେ ରାମଙ୍କର ଚରିତ ବୈଦେଶ ବିଳାସ ବିସ୍ତାର କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।